ଆଉ ମୁଁ ମୁଢି ମାଂସ ଖାଇବାର ସୁବର୍ଣ୍ଣ ସୁଯୋଗକୁ ହାତ ଛଡା କରିଦେବି। ଏଇଟା ତ ପୁରା ଅସମ୍ଭବ କଥା ନା। ଆଉ ମଟନ ମୋର ଏତେ ପସନ୍ଦ ଯେ ରୋଷେଇ ଆରମ୍ଭରୁ ଶେଷ ଯାଏଁ ଭୋକ ଆଉ ଲୋଭକୁ ମୁଁ କେମିତି ସମ୍ଭାଳିକି ରୁହେ ସେ କଥା କେବଳ ମୁଁ ହିଁ ଜାଣିଛି। ଆଉ ଜାଣିଛି ମଟନର ଚର୍ବି ଖାଇବାକୁ ସମସ୍ତଙ୍କୁ ପସନ୍ଦ ନୁହେଁ, ବଟ୍ ମତେ ପର୍ସନାଲି ମଟନ ଚର୍ବି ଖାଇବାକୁ ବହୁତ ହି ବଢିଆ ଲାଗେ। ଆଉ ଆପଣ ମାନଙ୍କ ଭିତରୁ ଚର୍ବିଟା କାହାକୁ ବେଶୀ ପସନ୍ଦ କମେଣ୍ଟରେ ମୁଁ ବୋଲି ଲେଖିଦେବେ ହେଲା। ଏଇ ମଟନ ତରକାରୀଟା ପୁରା ସିମ୍ପଲ ପ୍ରୋସେସ ରେ କରିଛି, ତ ଭାବୁଛି ରେସିପିଟା ତ ସମସ୍ତଙ୍କୁ ଆଗରୁ ଜଣା ଅଛି। ବଟ୍ ଦେଖିଲେ ଏଇ ସିମ୍ପଲ ମଟନ ଗ୍ରେଭିଟା ପୁରା ମସ୍ତ ଦେଖାଯାଉନି। ଆଉ ଘରେ ମଟନ ହେଲେ ମୁଁ ତ ମିନିମମ୍ 2 ରୁ 3 ଥର ଭାତ ଖାଏ, କାରଣ ରୁଟି ଅପେକ୍ଷା ଗରମ ଗରମ ଭାତ ସହିତ ମଟନର ଯୋଡିଟା ମତେ ପୁରା ପରଫେକ୍ଟ ଲାଗେ। ମଟନ ଦେଖିଲେ ତ ମୁଢି କଥା ଆପେ ମନେ ପଡିଯାଏ। ଆଉ ମଟନ ମୁଢି ତ ସେମିତିରେ ସମସ୍ତଙ୍କୁ ଭଲ ଲାଗେ, ହେଲେ ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ ସାଇଡ ର ଲୋକମାନେ ଏଇ ଇମୋସନ ଟାକୁ ଟିକେ ଅଧିକ ଭଲ ଭାବରେ ବୁଝିପାରୁଥିବେ। କଣ ଠିକ କହିଲି ତ? ଘରେ ଆମର ମଟନ ହବ ଆଉ ମୁଁ ମୁଢି ମାଂସ ଖାଇବାର ସୁବର୍ଣ୍ଣ